ସତରେ ବନ୍ଧୁ, ଆମେ ଗର୍ବିତ, ଆମେ ହିନ୍ଦୁ। ଆପଣମାନେ ଜାଣିଛନ୍ତି ଆମ ହିନ୍ଦୁ ଧର୍ମରେ 12 ମାସରେ 13 ପର୍ବ ବୋଲି। ଏହା ହେଉଛି ମାଘ ପର୍ବ। ଏହା ମାଘ ମାସ ପୂର୍ଣ୍ଣମୀ ଦିନ ଅନୁଷ୍ଠିତ ହୁଏ। ଗୋଟିଏ ଗୋତ୍ର ବା ଗୋଟିଏ ବଂଶ ତାଙ୍କର ଭାଇ ବନ୍ଧୁ ଏକତ୍ରିତ ହୋଇ ଏହି ପର୍ବ ପାଳନ କରନ୍ତି। ଏହି ପର୍ବରେ ମୁଖ୍ୟତଃ ଘରର ଦେବୀ ମା ଏବଂ ସୂର୍ଯ୍ୟ ଭଗବାନଙ୍କୁ ପୂଜା କରାଯାଏ। ଏମାନେ ବିଶ୍ୱାସ କରନ୍ତି ଯେ ଏହି ପୂଜା କରିବା ଦ୍ୱାରା ଘରର ମଙ୍ଗଳ, ଗ୍ରାମର ମଙ୍ଗଳ ହୋଇଥାଏ। ଆପଣମାନେ ଦେଖିପାରୁଛନ୍ତି, ଏହା ହେଉଛି ମୁଖ୍ୟ ଘର। ସାମ୍ନାରେ ଅଛି ଦୀପ। ଅତି ସୁନ୍ଦର ଭାବରେ ଧୂପ, ଦୀପ, ଫୁଲ, ଫଳ, ଅନେକ ପୂଜା ସାମଗ୍ରୀ ରଖି ପୂଜା କରୁଛନ୍ତି। ଏହି ପୂଜାରେ ବଳି ଦିଆଯାଏ କୁକୁଡ଼ା, ମେଣ୍ଢାକୁ। ଆପଣମାନେ ଦେଖିପାରୁଛନ୍ତି, ଗୋଟିଏ ମେଣ୍ଢା ଉପରେ ସମସ୍ତେ ଚାଉଳ ପକାଉଛନ୍ତି ଏବଂ ଏମାନେ ବିଶ୍ୱାସ କରନ୍ତି ଯେ ତାଙ୍କ ଇଷ୍ଟ ଦେବୀ ମେଣ୍ଢା, କୁକୁଡ଼ାଙ୍କ ଆତ୍ମାରେ ଆସି ଏହିସବୁ ପୂଜା ସାମଗ୍ରୀ ଖାଉଛି ବୋଲି ବିଶ୍ୱାସ କରନ୍ତି। ଏହି କୁକୁଡ଼ାମାନଙ୍କ ମୁଣ୍ଡରେ ଚାଉଳ ପକାଇ ତାଙ୍କ ବଂଶର ମୃତ୍ୟୁବରଣ କରୁଥିବା ସମସ୍ତ ବ୍ୟକ୍ତିଙ୍କର ନାମ ଧରନ୍ତି। ଘର ପୂଜା ସରିଲା ପରେ ଗାଁ ବାହାରେ ଗୋଟିଏ ଛୋଟିଆ କାଠର କୁଡ଼ିଆଟିଏ କରିଥାନ୍ତି। ସେଥିରେ ପୂଜା କରାଯାଏ। ଆମେ ବର୍ତ୍ତମାନ ସେହି ସ୍ଥାନକୁ ଚାଲିଲୁ। ନିଛାଟିଆ ଅନ୍ଧାର ରାତି, ଭୟ ମଧ୍ୟ ଲାଗୁଛି। ବର୍ତ୍ତମାନ ପହଞ୍ଚିଗଲୁ ସେହି ସ୍ଥାନକୁ ଯେଉଁଠିରେ ଆମେ ବର୍ତ୍ତମାନ ପୂଜା କରିବୁ। ସେହି ମାଟି ହାଣ୍ଡି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ସେହି ମାଟି ହାଣ୍ଡିରେ ଦୀପ ଏବଂ ପୂଜା ସାମଗ୍ରୀ ରହିଛି। ସେହି ଜ୍ୱଳନ୍ତା ଦୀପ ହିଁ ଆମ ପାଇଁ ଘରର ଦେବୀ ଏବଂ ଭଗବାନ। ଅତି ଯତ୍ନତାର ସହ ସେହି ଦୀପକୁ ରଖିବାକୁ ପଡ଼ିବ। ପୂଜାଟି ଆରମ୍ଭ ହୋଇଗଲା। ଆପଣମାନେ ଦେଖିପାରୁଛନ୍ତି, ଏହା ହେଉଛି ଚାଉଳରେ ତିଆରି ଚୂନା। ଏହି ଚୂନରେ ଏହିସବୁ ଜିନିଷ ଲେଖିବାକୁ ପଡ଼ୁଛି ଏବଂ ଏଥିରେ ପୂଜା କରାଯିବ। ଏଥିରେ ମୁଖ୍ୟତଃ କ୍ଷୀର, କଦଳୀ, ଦହି ଏବଂ ଦୀପ ଓ ଛୁରୀ ରଖି ତା ଉପରେ ହାଣ୍ଡିଟି ଘୋଡ଼େଇ ଦେଲୁ। ଏବେ ଆମେ ଘରକୁ ଚାଲିଯିବୁ ଏବଂ ଠିକ୍ 5ଟାରେ ଆମେ ପୁଣି ଥରେ ଏହି ସ୍ଥାନକୁ ଆସିବୁ ଏବଂ ସକାଳୁ ସୂର୍ଯ୍ୟ ଉଦୟ ହେବା ମାତ୍ରେ ଏଠି ପୂଜା କରାଯାଇ କୁକୁଡ଼ା, ମେଣ୍ଢାଙ୍କୁ ବଳି ଦିଆଯିବ। ବର୍ତ୍ତମାନ ସବୁ କାମ ସରିଲା। ଏବେ ବର୍ତ୍ତମାନ ଆମେ ଘରକୁ ଯାଉଛେ। ଏହା ସକାଳ 5ଟାର ଦୃଶ୍ୟ। ଏଠି ପୂଜା କରି ପୁଣି ଥରେ ସେଇ ଗାଁ ବାହାରେ ସେଇ ପଡ଼ିଆକୁ ଯିବାକୁ ପଡ଼ିବ। ପୂଜା ସାମଗ୍ରୀ ଧରିକି ଆମେ ଚାଲିଲୁ। ଆଗରେ ପୂଜା ସାମଗ୍ରୀ ଧରି ପୂଜାକୁ ଚାଲୁଛନ୍ତି ଏବଂ ଆମେ ତାଙ୍କ ପଛଆଡ଼େ। ଏହି କୁକୁଡ଼ାମାନଙ୍କୁ ସେଠି ବଳି ଦିଆଯିବ। ପହଞ୍ଚିଗଲୁ ସେହି ପୂଜା ସ୍ଥାନରେ ଯେଉଁଠି ଆମ ମାଟି ହାଣ୍ଡି ଥିଲା। ସବୁ ଠିକ୍ଠାକ୍ ଥିଲା, ବଟ୍ ଦୀପ ଲିଭି ଯାଇଥିଲା। ଆପଣମାନେ ଦେଖିପାରୁଛନ୍ତି, ଏହା ହେଉଛି ଚନ୍ଦ୍ର। ଆଉ କିଛି ସମୟ ପରେ ସକାଳ ହେବ। ପୂଜା ସାମଗ୍ରୀ ସବୁ ରେଡ଼ି କରାଯାଉଛି, ଯେହେତୁ ସୂର୍ଯ୍ୟ ଉଦୟ ହେଲା ମାତ୍ରେ ପୂଜା କାର୍ଯ୍ୟ ଆରମ୍ଭ ହେବ। ସୂର୍ଯ୍ୟ ଉଦୟର ସମୟ ଆସିଲା। ଆଉ କିଛି ସମୟ ପରେ ସୂର୍ଯ୍ୟଟି ଉଦୟ ହୋଇଯିବ। ସୂର୍ଯ୍ୟଟି ଉଦୟ ହୋଇଗଲେ ପୂଜା କାର୍ଯ୍ୟକ୍ରମ ଚାଲିଲା। ମେଣ୍ଢା ଉପରେ ଚାଉଳ ପକାଇକି ମେଣ୍ଢାକୁ ଚାଉଳ ଖାଇବାକୁ ଦେଉଛନ୍ତି।
ପୂର୍ବପୁରୁଷମାନେ ଯେଉଁଭଳି ଭାବରେ ପୂଜା କରୁଥିଲେ ସେହିପରି ଆମକୁ ମଧ୍ୟ ପୂଜା କରିବାକୁ ପଡ଼ିବ। ଦୁଃଖ ତ ଲାଗେ, କିନ୍ତୁ କ'ଣ କରିବା? ଏଠି ଦୁଇ ପ୍ରକାର ଜିନିଷକୁ ବଳି ଦିଆଯାଏ। ଗୋଟେ ହେଲା ରଙ୍ଗ ଆଉ ଗୋଟେ ହେଲା ଧଳା। ଧଳା ଛେଳି ଏବଂ ରଙ୍ଗ କୁକୁଡ଼ା। ରଙ୍ଗ କୁକୁଡ଼ା ଗଞ୍ଜାକୁ ମଧ୍ୟ ତା ମୁଣ୍ଡ ଉପରେ ଚାଉଳ ପକାଉଛନ୍ତି। କିଛି ସମୟ ପରେ ଏହି କୁକୁଡ଼ାକୁ ମଧ୍ୟ ବଳି ଦିଆଯିବ। ପରିବେଶ ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ପ୍ରବଳ ଥଣ୍ଡା ମଧ୍ୟ ଲାଗୁଛି, ଯେହେତୁ ଥଣ୍ଡା ସମୟ ନାହିଁ। ବଳି କାର୍ଯ୍ୟକ୍ରମ ସରିଲା ପରେ ଏଠି ହିଁ ରୋଷେଇ ହେବ। ପ୍ରତ୍ୟେକ ପରିବାର ଏଠି ଆସନ୍ତି, ବଂଶଧର ସମସ୍ତେ ଆସନ୍ତି ଏବଂ ଆଜି ଏକତ୍ରିତ ହୋଇ ଏଇଠି ଭୋଜନ କରିକି ପୁଣି ତାଙ୍କ ଘରକୁ ଚାଲିଯିବେ। ଆମେ ହେଉଛୁ କୁଲଦୀପ ଗୋତ୍ର। ଆମ ପାଖରେ ଠିକ୍ ଆଉ ଗୋଟିଏ ଗୋତ୍ର ରହିଛନ୍ତି, ସେମାନେ ହେଉଛନ୍ତି ଖରା। ଆପଣମାନେ ଦେଖିପାରୁଛନ୍ତି, ଏମାନେ ହେଉଛନ୍ତି ଖରା ଗୋତ୍ର। ଏମାନଙ୍କର ସଂଖ୍ୟା ଟିକେ ଅଧିକ। ଏମାନଙ୍କର ମଧ୍ୟ ପୂଜା କାର୍ଯ୍ୟ ଆରମ୍ଭ ହେଲା। ଧଳା ଏବଂ ରଙ୍ଗ ଦୁଇଟି ଗଞ୍ଜାକୁ ଏଠି ମଧ୍ୟ ଖାଇବାକୁ ଦେଲେ, ତାଙ୍କ ଉପରେ ଚାଉଳ ପକାଇଲେ। କିଛି ସମୟ ପରେ ଏମାନଙ୍କୁ ମଧ୍ୟ ବଳି ଦିଆଯିବ। ଏଇନେ ସୂର୍ଯ୍ୟ ଉଦୟ ହେଇଗଲାଣି, ବଳି ମଧ୍ୟ ହେଇଗଲା। ଆଜି ହେଉଛି ସମସ୍ତଙ୍କ ପାଇଁ ଏକ ଖୁସିର ଦିନ, ତେଣୁ ସମସ୍ତେ ଏଠି ଗାଧୁଆ ସାରିକି ଉପସ୍ଥିତ ଅଛନ୍ତି। ଦେଖିପାରୁଥିବେ ସମସ୍ତେ। ମାଘ ପର୍ବର ମୁଖ୍ୟ ଜିନିଷ, ଯେଉଁ ବ୍ୟକ୍ତି ସେଠି ଉପସ୍ଥିତ ରହିଛନ୍ତି ସେମାନଙ୍କ ମୁଣ୍ଡରେ କୁକୁଡ଼ା ରକ୍ତ ଏବଂ ଚାଉଳକୁ ତାଙ୍କ ମଥାରେ ଟୀକା ଦେବେ। ଆପଣମାନେ ଦେଖିପାରୁଛନ୍ତି, ଠିକ୍ ମଥା ମଝିରେ ଟୀକା ଦିଆଯାଇଛି। ସବୁ ସରିଲା ପୂଜା, ବର୍ତ୍ତମାନ ଭୋଜନ ଷ୍ଟାର୍ଟ। ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ମୁହଁରେ ହସ, ଯେହେତୁ ସମସ୍ତେ ଏଠି ଏକତ୍ରିତ ହୋଇ ମିଳିମିଶି ଖାଇବେ। ଆଉ ଗତ ବର୍ଷରେ ହିଁ ଏଠି ଆସିବାକୁ ପଡ଼ିବ, ତେଣୁ ସମସ୍ତେ ଖୁସି ଆନନ୍ଦତାର ସହ ଭୋଜନ କରୁଛନ୍ତି। ଏତିକିରେ ମାଘ ଯାତ୍ରା, ମାଘ ପର୍ବ ସମାପ୍ତ ହେଲା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟିଏ ଭଲ ଲାଗେ ତ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମାଘ ପର୍ବ ସମାପ୍ତ ହେଲା। ଏବେ ବର୍ତ୍ତମାନ ଆମେ ଘରକୁ ଯାଉଛେ।